ପ୍ରଥମେ କଳା ପରେ ଧଳା ଏବେ ହଳଦିଆ ରଙ୍ଗର ଫଙ୍ଗସ୍ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଫଙ୍ଗସ୍ ସଂକ୍ରମଣ ମାମଲା ଉତ୍ତରପ୍ରଦେଶରେ ଚିହ୍ନଟ ହୋଇଛି ପ୍ରଥମ ୟେଲୋ ଫଙ୍ଗସ୍ ମାମଲା ସାଧାରଣତଃ କିଛି ସରୀସୃପଙ୍କଠାରେ ଦେଖା ଦେଇଥାଏ ୟେଲୋ ଫଙ୍ଗସ୍ ବ୍ଲାକ୍ ହ୍ୱାଇଟ୍ ଫଙ୍ଗସ୍ଠାରୁ ୟେଲୋ ଫଙ୍ଗସ୍ ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞଙ୍କ ମତ ଭାରତର ବିଭିନ୍ନ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣର ବୃଦ୍ଧି ପାଉଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ହଳଦିଆ ବା ୟେଲୋ ଫଙ୍ଗସ୍ ଉତ୍ତରପ୍ରଦେଶର ଗାଜିଆବାଦରୁ ହଳଦିଆ ଫଙ୍ଗସ୍ ସଂକ୍ରମଣର ଏକ ମାମଲା ରିପୋର୍ଟ ହୋଇଛି ହଳଦିଆ ଫଙ୍ଗସ୍ ଉଭୟ ବ୍ଲାକ୍ ଫଙ୍ଗସ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ ଅପେକ୍ଷା ଅଧିକ ବିପଦଜନକ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଥିରେ ସଂକ୍ରମିତ ରୋଗୀ ବର୍ତ୍ତମାନ ଗାଜିଆବାଦର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି ହଳଦିଆ ଫଙ୍ଗସ୍ର ଲକ୍ଷଣ ହେଉଛି ଅଳସୁଆପଣ ଭୋକ ହ୍ରାସ ପାଇବା କିମ୍ବା ଆଦୌ ଭୋକ ନ ହେବା ଏବଂ ଓଜନ ହ୍ରାସ ପରିସ୍ଥିତି ଅତି ଗମ୍ଭୀର ହେଲେ ହଳଦିଆ ଫଙ୍ଗସ୍ ମଧ୍ୟ ଶରୀରରେ ହୋଇଥିବା ଘାରୁ ପୁଜ ବାହାରିବାର କାରଣ ପାଲଟିପାରେ ଘା ଶୁଖିବାର ପ୍ରକ୍ରିୟାକୁ ମନ୍ଥର କରିପାରେ ଏବଂ ପୃଷ୍ଟିହୀନତା ସହିତ ଶରୀରର ଅଙ୍ଗ ଅଚଳ କରିପାରେ ଆଖିରୁ ପାଣି ନିଗିଡ଼ିବା ସହିତ ଆଖି କୋଷକୁ ନଷ୍ଟ କରିପାରେ ବୋଲି କୁହାଯାଇଛି ସାଧାରଣ କେତୋଟି ପ୍ରଜାତିର ସରୀସୃପଙ୍କଠାରେ ଏହି ପ୍ରକାରର ହଳଦିଆ ଫଙ୍ଗସ୍ ସଂକ୍ରମଣ ଦେଖାଯାଇଥାଏ ତେବେ ମଣିଷ ଦେହରେ ବା କୋଭିଡ୍ ସଂକ୍ରମିତ ରୋଗୀଙ୍କ ଦେହରେ ଏହା ହେବାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ମାତ୍ର ଏହା ଚିକିତ୍ସା ଆରୋଗ୍ୟ ହୋଇପାରିବ ବ୍ଲାକ୍ ଫଙ୍ଗସ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ର ଯେଉଁସବୁ କାରଣ ରହିଛି ୟେଲୋ ଫଙ୍ଗସ୍ କ୍ଷେତ୍ରରେ ମଧ୍ୟ ସେହିସବୁ କାରଣ ଥାଇପାରେ ବୋଲି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଦୁର୍ବଳ ମଧୁମେହ କର୍କଟ ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ସେମାନେ ଯଦି କୌଣସି ଲକ୍ଷଣ ଦେଖନ୍ତି ତେବେ ଡାକ୍ତରଙ୍କ ସହ ଯୋଗାଯୋଗ କରିବା ଉଚିତ ବୋଲି ପରାମର୍ଶ ଦିଆଯାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍